ମାନେ ଆଥର ଧୋଇଲା ମାନେ କାଲି ଗୋଟେ ଅବାଗ ହେଲା, ଚୁଞ୍ଚି ଘୋପି ହେଲା ପରି, କଣ୍ଟା ଘୋପି ହେଲା ପରି କାଲି ପେନ୍ ହେଉଛି। ଉଫ୍, ଏଇ ଯେ ଆ କଣ କଣ ବାତ ଡାଲି ଯାଉ ଯାଉ। ତୋ ଆମେ ଯାଉଥିଲୁ ମାନେ ଟିକେ କାମ କରିବାକୁ, ଟିଭି କାମ କରିବାକୁ ଯାଉଥିଲୁ, ଆଉ ବିଜୁର ମୋର ଟିକି ନଳି ଚୁଇଁ ନଳି ତା ଦେଖିବି ବୋଲି ଦୌଡ଼ିକି ଆଇଲି, ଦେଖା ଗଲା ହେରି ପୁରା ଟିକି ନଳିଟେଇଛି ଭାଇ, ମାନେ ଦେଖେଇ ପାରିଲି ଆପଣଙ୍କୁ। ତ ସେଇଠୁ ଭିଡ଼ିଓ ଷ୍ଟାର୍ଟ କରୁଛି ଆପଣଙ୍କୁ, ନୂଆ ଦିନ ନୂଆ ବ୍ଲଗ୍କୁ ମୁଁ ସୁକାନ୍ତ ଫାଇନାଲ ସ୍ୱାଗତ କରୁଛି। ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ, ଏନ୍ଜୟ କରୁଥିବେ, ଆପଣଙ୍କୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଓକେ ଭାଇ, ତ ଭାଇ ଭିଡ଼ିଓ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା ପୂର୍ବରୁ ଦେଖୁଛ ବିଲ ମଜୁରୀ ଅଛି, ଧାନ ପାନ ହେଇଛି, ଆଉ ଏ ଗାଁ ନାଁ ହେଲା ମାନେ କଳପଦା, ଠିକ୍ ଅଛି, ଏଇଟା କଳପଦା। ଓକେ, ଇଏ ସେପଟେ କଳପଦା, ଆଉ ବିଜୁ ଉପରେ ବି ଅଛି, ନଦୀଟା କେମିତି ହେଇଯାଉଛି ନା ନାହିଁ, ଏ ଏ ତା ଝାଡ଼ା ବହିନ୍ଦିରେ ରୋଡ଼ ସାଇଡ଼ ସବୁ ଶାଲା ହଗି, ଆଉ ନେଉଳ ଦ୍ୱାରା କ'ଣ, ସେ ନେଉଳ ଦେଖିବି ଝାଡ଼ା ଚକୁଡ଼ି ଆମର ବାଟିକା ଲାଇସ୍ ପୋଡ଼ି ହେଇଥିଲା, ଟିଭିରେ ଗାର ପଡ଼ିଯାଇଛି, ଆଉ କ'ଣ କରିବି ଯେ ମୁଁ ମାନେ ନେଉଳ ଦେଖିବାକୁ ମଜା ଲାଗିବ, ସୁନ୍ଦର ନେଉଳଟି କ'ଣ କରିବି, ଦେଖିବି ବୋଲି ଦେଖିବି ବୋଲି ଦେଖିଲା ଆସୁ ନେଉଳ ଦେଖିବି। ଆଉ ଭାଇ ମାନେ ଦୁଇଟା ଏମିତି ଅଛି, ଦେଖ ସେପଟେ କେମିତି ହେଇଯିବ, ଏ ଯେଉଁ ଚିଙ୍ଗୁଡ଼ି କଙ୍କଡ଼ା ଚାଷ ହେଉଛି ଭାଇ, ମାନେ ଏଇସବୁ ଚୁଙ୍ଗୁଡ଼ି ମାଛ ରୋହି ଭାକୁର ଏଇସବୁ ହେଉଛୁ, କଙ୍କଡ଼ା ନୁହଁ କିନ୍ତୁ ମିଛରେ କହିଥିଲା। ତ ଏଇଟା ହେଲା କଳପଦା ଗାଁ, ଗାଁଟା ହେଲା କଳପଦା ଭାଇ ମାନେ। ତ ଭାଇମାନେ ତ ସିଧା ସେଇଠି ଆରମ୍ଭ କଲି ଭିଡ଼ିଓ, ତାପରେ ସିଧା ଆସିଲି ମାତଲାପୁର, ଯେହେତୁ ଆଣିଥିବେ ଭାଇମାନେ ମାତଲାପୁରରେ ମାଆ ହେଙ୍ଗୁଳା ଅଛନ୍ତି, ତ ସେଠିକି ଆସିଲି, ଆଉ ବିଜୁ ସେଠି ଗାଡ଼ି ରଖି ସେପଟ ସାଇଡ଼ରେ, ତ ଗାଡ଼ି ରଖ କାରଣ ମୁଁ ଯିବିନି, କିଛି କାରଣ ଅଛି ମନ୍ଦିର ଭିତରକୁ ଯିବିନି, ତ ମାଆଙ୍କୁ ଏଇଠୁ ମୁଁ ଦେଖାଉଛି ଆପଣଙ୍କୁ ଜୁମ୍ କରିକି, ତ ଆପଣ ଦେଖିପାରୁଥିବେ ଠିକ୍ ଅଛି, ଦେଖନ୍ତୁ ମାଆଙ୍କୁ ଦେଖ ଦର୍ଶନ କରାଉଛି, ତ ଦେଖାଯାଉଥିଲା ମୁଁ ଜାଣିନି ମାଆଙ୍କୁ, ଚେଷ୍ଟା କରୁଛି ଆପଣଙ୍କୁ କେମିତି ଦେଖେଇବି। ତ ଭାଇ ଦେଖାଯାଉଛି ମାନେ ଆପଣ ଜାଣିପାରୁଥିବେ, ବଟ୍ ମୋତେ କିନ୍ତୁ କାହିଁକିନା କ୍ୟାମେରା ତା ଭିତରୁ ନେଇହେବନି, ନବ ନେଇପାରିବି ଯେ, କିନ୍ତୁ ମୁଁ ଯାଇ ଯିବିନି ତା ଭିତରୁ, କିଛି ଅସୁବିଧା ଅଛି, ତ ମାଆ ହେଙ୍ଗୁଳାଙ୍କ ପିଠ ଏଇଟା, ଆଉ ଏଥର ଦେଖିବେ ସବୁଆଡ଼େ ଜାମ୍ ହେଇଛି, ମାନେ ଜାମ୍ ମାନେ ସବୁ ଗାଁ ମାନଙ୍କରେ ସବୁ ଆସିବେ, ଯାହାର ପ୍ରତି ଗାଁ ଲୋକ ଆସନ୍ତି ଏଠି ମାନେ ରୋଷେଇ କରନ୍ତି, ଚୁରାସ ଡାଲମା କରନ୍ତି, ଆଉ ଜଣେ ଚୁରାସା କ୍ଷୀରି କରନ୍ତି, ତ ତାପରେ ଯାଆନ୍ତି ଠିକ୍ ଅଛି। ତ ଯେହେତୁ ଆମେ ଆସିଥିଲୁ କାମକୁ, ମୁଁ କହିଲି ନା ଟିକେ ଦର୍ଶନ କରିକି ଆରି ପୂଜା ପକେଇ ଦେଇ ସେଇଟା ଭଲି, ଆଉ ମାଆଙ୍କ ମନ୍ଦିର ଭ୍ୟୁଟା ଏମିତି ଅଛି, ଏଇଟା ମନ୍ଦିର ଭ୍ୟୁଟା ଭାଇ ଅଲଗା ପ୍ରକାର ଅଛି, ଠିକ୍ ଅଛି, ଦେଖିପାରୁଛ ନା ନାହିଁ। ଓକେ, ମାଆ ହେଙ୍ଗୁଳାଙ୍କ ମନ୍ଦିର ପୀଠ, ଆମେ ସାଇଡ଼୍ରେ ଯାଉଛୁ, ଆଉ କାମ ଟିକେ ଅଛି, କାମଟା ସାରି ଦେଇକି ଯାହା କରିବା, ଆଉ କିନ୍ତୁ ଆଜି ପ୍ରବଳ କାମ ଅଛି ଭାଇ, କ'ଣ କରିବି ତା ଭାବୁଛି, ଆଉ ପଛପଟେ ଦୁଇଟା ବି ଏମିତି କିଛି ଅଛି। ସୁମ ଭାଇଙ୍କ ଦୋକାନ ଏଇଟା ଭାଇ ମାନେ, ସୁମ ଭାଇଙ୍କ ଦୋକାନ, ଆଉ ଦେଖୁଛ ନା ନାହିଁ ଏମିତି କିଛି ଅଛି, ଆଉ ସୁମ ଭାଇଙ୍କ ଦୋକାନ ଯିବା ତା ଭିତରେ, ଭାଇମାନେ ଆଜି ଟୋଟାଲ ବ୍ରହ୍ମଗିରି କେନ୍ ନାହିଁ, ଆଉ ଜାଣିଥିବ ତ ଭିଡ଼ିଓ ଷ୍ଟାର୍ଟ କଲି କେଉଁଠି ସେଇଟା ହେଇଥିଲା, ଯେଉଁ କଳପଦା, ତାପରେ ମାତଲାପୁର ଗଲି ମା ହେଙ୍ଗୁଳାଙ୍କ ପାଖକୁ, ଆଉ ଦର୍ଶନ କରି ବ୍ରହ୍ମଗିରି ବଜାର ଆସିଲି, ଆସିକି ଜୋତା ଦୋକାନକୁ ଆସିଛି, ଆଉ ସୁମୟ ଜୋତା ଦୋକାନକୁ, ଏଠି ସୁମୟ ବି ଆସିଲେଣି ଆମର, ସୁମୟ ଇଏ ବେଲ୍ଟରେ ଆଣିଲେଣି ଯେଉଁ ଫେତା ଆସିନି, ନା ମୁଁ କିଣିଛି ସେ ଫେତା ଗୋଟେ ଦରକାର, ଯେଉଁ ମାନାଗ୍ରାମ ଲଗେଇବୁ, ପଚାରେ କିଣିଲି ଗୋଟେ ଯେ, କିନ୍ତୁ ମାନାଗ୍ରାମ ନାହିଁ ତ ବସ୍ ଆସିଲେ ଏପଟେ ଯିବି, ବସ୍ ଆସିବାକୁ ନାହିଁ ତ, ବସ୍ ଆସିବନି ନା, ତେ ଦୁଃଖ ଦବୁ ଦେରେ କାଳିଆ। ଭାଇମାନେ କ'ଣ କି ବ୍ରହ୍ମଗିରି ଲାଇନ୍ ନାହିଁ, କିନ୍ତୁ ଆମ ଗାଁ ଲାଇନ୍ ଅଛି, ତେଣୁକରି ମୁଁ ଆସିଲି ହେରି ବ୍ରହ୍ମଗିରିକି, ବ୍ରହ୍ମଗିରିରୁ ଆସିଲି ହେରି, ଆଉ ବ୍ରହ୍ମଗିରି ଆସିଲା ପରେ ଘରକୁ ଯାଉଛି, ଘରେ ବହୁତ କିଛି ଅଛି, ଆଉ ଜାଣିଛ ଦୁଃଖ ସମୟ ଲାଇନ୍ କଟିଲା, ବାଜି ସବୁ କାମ ବନ୍ଦ ଆମର, ଭାଇ ଟେନସନ୍ ଲାଗୁଛି, ଆଜି ଟାଇମ୍ ଆସିକି 3 ବାଜିଲି ଭାଇ, କ'ଣ କହିଲି ସେଆଡ଼େ ବୁଲି ବୁଲି ଆଇଲି, ମାତାରା ପୂଜାରେ କାମ କରି ବଜାର ଟିକେ ରହିଲି, ବେଲ୍ଟ ଆଣିଲି, ତା'ପରେ ସିଧା ସିଧା ଘରକୁ ଆସିଲି ଭାଇ, ଆଉ ଘରକୁ ଆସି ଦେଖିବା କ'ଣ ହେଉଛି। କ'ଣ କରୁଛୁ ଏ ଶୁଣିବାଇଗଣ ଦିବର ଭାଇ, କାଇଁ ତରକାରୀ ପକାରି ହେଇଥିଲା ନା ଥିବ, ଡାଲି ବାଟି ଥିଲା, ଡାଲି ହେଇଥିଲା, ସବୁ ହେଇଥିଲା, ସେଠି ହେଇଥିଲୁ ଟିକେଟ୍ ହେଇଥିଲା, ମୁଁ କହିଲି ଅଧିକ ହେଇଛି ବୋଲି,
ହଉ ତୁ କରିଦ। ଡାଲି ବାଲି ହେଇଥିଲା ସକାଳେ ଭାଇମାନେ, ମୁଁ ଖାଇକି ଯାଇଥିଲି ସକାଳୁ। ଆଉ ଶିଖଙ୍ଗ କି ଦୋକାନ ଆଜି ବନ୍ଦ ତ କାହିଁକି ଜାଣି ଭାଗ୍ୟ ଖରାପ, ତେଣୁକରି ସବୁ ନାଇନ ଛୁଇଁ ମଜା ହେଉଛି, ଦୁଇ ପରେ ଛୁଇଁ ପିଇଁ ମଜା ହେଉଛି। ଆଉ କ'ଣ ଯଦି ଥିବ ଆଳୁ ତ କାଟିକି ହବ ଖାଇବା ଆଉ। ମୁଁ ଆଗେ 2 ମିନିଟ୍ ମୋତେ ଭୋକ ଖୋଲି ବାହାରିଛରେ ଆସିକି ଆଜି ସେପ୍ଟେପିନି କାହିଁ ଯେ ସେପ୍ଟେପିନି ବ୍ଲେଡ଼ ଅଛି, ଛୁଞ୍ଚିଟା ଅଛି, ଏଇ ଛୁଞ୍ଚି ମୁନ ନାହିଁ ହାତରେ, ଆଉ ହାତରେ ବାଇଗଣ ତୋଳିକି ଯେଉଁ କଣ୍ଟା ଗଳି ଯାଉଛି ଭୟ ଲାଗୁଛି। ମାଛ ଆଖିଆ ପରିବା ହେଇଗଲି ସବୁ, ସେ ନୁରେ ଗୋଟେ କଣ୍ଟାରେ ନ କାଟିଲେ ଅସୁବିଧା, ହାତରେ ଦରଜ ଲାଗୁଛି। ଭାଇ ଦେଖ ନାଲି ପଡ଼ି ଦେଖୁନ ମିଛ କହୁଛି କ'ଣ ଦେଖ ଏଇ ଆଙ୍ଗୁଟା ଏଇଠି ଦେଖ ଦେଖ ନାଲି କେମିତି ପଡ଼ୁଛି ଦେଖୁଛ ନା ଭାଇ କେଜୋରେ ନାଲି ପଡ଼ୁଛି କେଜୋରୁ, ମାନେ ହାତ ଧୋଇଲା ମାନେ କାଲି ଗୋଟେ ଅବାଗ ହେଲା, ଚୁଞ୍ଚି ଘୋପି ହେଲା ପରି କଣ୍ଟା ଘୋପି ହେଲା ପରି କାଲି ପେନ୍ ହେଉଛି। ଏଇ ଯେଉଁ ରହୁଛି ଭାଇ ଏଇ ଯେ ଦେଖୁଛ ନାଲି ପଡ଼ି କେମିତି ଅଛି, ତାକୁ ନ କାଢ଼ିଲେ ଭାଇ ମାନେ କିଛି ହେବନି, ସିରିଏସଲି ତାକୁ କାଢ଼ିବାକୁ ପଡ଼ିବ ମୋତେ। ମାନେ ମାନେ ଏମିତି କାଲି କଲା ମାନେ ଚୁଞ୍ଚି ଘୋପି ହେଲା ପରି ଲାଗୁଛି, ଚାହିଁ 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 ଲାଗୁଛି। ଆଗେ କଣ୍ଟାଟା କାଟିଦେଇ ଭାଇ ଦେଖୁଛ ନା କେମିତି ହେଇଛି, ଚୁଞ୍ଚି ସବୁ ଗଳିକି ଏ ଚୁଞ୍ଚି କହିଲେ ବାଇଗଣ କଣ୍ଟା ସବୁ ଗଳିକି ମାନେ ମାଛ ଆଖିଆ ପରିବା ହେଇଗଲି ସବୁ, ସେ ନୁରେ ଗୋଟେ କଣ୍ଟାରେ ନ କାଟିଲେ ଅସୁବିଧା, ହାତରେ ଦରଜ ଲାଗୁଛି। ଭାଇ ଦେଖ ନାଲି ପଡ଼ି ଦେଖୁନ ମିଛ କହୁଛି କ'ଣ ଦେଖ ଏଇ ଆଙ୍ଗୁଟା ଏଇଠି ଦେଖ ଦେଖ ନାଲି କେମିତି ପଡ଼ୁଛି ଦେଖୁଛ ନା ଭାଇ କେଜୋରେ ନାଲି ପଡ଼ୁଛି କେଜୋରୁ, ମାନେ ହାତ ଧୋଇଲା ମାନେ କାଲି ଗୋଟେ ଅବାଗ ହେଲା, ଚୁଞ୍ଚି ଘୋପି ହେଲା ପରି କଣ୍ଟା ଘୋପି ହେଲା ପରି କାଲି ପେନ୍ ହେଉଛି। ଏଇ ଯେଉଁ ରହୁଛି ଭାଇ ଏଇ ଯେ ଦେଖୁଛ ନାଲି ପଡ଼ି କେମିତି ଅଛି, ତାକୁ ନ କାଢ଼ିଲେ ଭାଇମାନେ କିଛି ହେବନି, ସିରିଏସଲି ତାକୁ କାଢ଼ିବାକୁ ପଡ଼ିବ ମୋତେ। ମାନେ ମାନେ ଏମିତି କାଲି କଲା ମାନେ ଚୁଞ୍ଚି ଘୋପି ହେଲା ପରି ଲାଗୁଛି, ଚାହିଁ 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 ଲାଗୁଛି। ଆରେ ଭାଇ ଆ ମା ଆଣିକି ମୋ ଚାଉଳିଆ ଦେଇ ଦେଇକି ଚାଉଳିଆ ଦେଖ ପୁରା ଚାଉଳିଆ କେମିତି ହେଇଛି ଅଲଗା ପ୍ରକାର ଭାଇ, କେଡ଼େ କେଡ଼େ ହେଇଛି କଞ୍ଚା ଗୋଟେ ପାଟିରୁ ଆଗରୁ ଜଡ଼ିଗଲା, ଯେଉଁଟା ପାଟିରେ ପଡ଼ି ସେଇଟା ଖାଇବା, ଦାନ୍ତରେ କିଛି କହୁନି କଞ୍ଚା ହେଇଛି, ଏଡ଼େ ହେଇଛି କ'ଣ କେଡ଼େ କେଡ଼େ ହେଇଛି କଞ୍ଚା ହେଇଛି ଭାଇ, ଆଇ ଛିଣ୍ଡୁନି ଛିଣ୍ଡୁନି କାକରେ ପୁରି ଛିଣ୍ଡି ଦେଇ ଆସିବି। ମା କଞ୍ଚା ଚଳିଆ ପୁରା କଞ୍ଚା ହେଇଛି, ମାଡ଼ି କ'ଣ ହେଇଯାଉଛି, ଖଣ୍ଡିଆ କଥା ପୁରା କଞ୍ଚା ହେଇଛି, ଦାନ୍ତରେ ବି ହେଲାନି ପୁରା ହେଲା ପରେ ଭାଇମାନେ ଏଡ଼ି ଗୋଟେ ଚାଉଳିଆ ହେଇଛି ତଥାପି ସେ ଦାନ୍ତରେ ହେଲାଣି। ଆଉ ମା କହିଲେ କହୁଛି ଥାଉଛି ସୁକୁଟା ହେଲା ପରେ ଖିଆ ପାଚିଲି ପୁରା ଏଡ଼ିକିଟେ ହେଇଛି ଚାଉଳିଆଟା, ମୋ ଦାନ୍ତ ମାଡ଼ି ବି ଦୁଇଟା ଦରଜ ହେଇଗଲା ତିଆରି ହେଇଛି। ତ ଭାଇମାନେ ଖାଇକି ଆସିଲେ ଆମର ଛୁଇଁ ହେଇଥିଲା ଆଉ ଟମାଟୋ ପୋଡ଼ା ହେଇଥିଲା, ଆଉ ତାକୁ ଚକର ଦେଲି ଟମାଟୋ ପୋଡ଼ା ଆଉ ଛୁଇଁ ହେଇଟି ଆଣି ତୁ ଦେଖେଇଲି ଯେଉଁଟା ସେଟା ଖାଇକି ବର୍ତ୍ତମାନ ପଖାଳ ଭାତ ଆସିଲି। ଆଉ ଆମର ଖନା ଭାଇ ସାଙ୍ଗରେ ଦେଖା ହେଲା, ଖନା ଭାଇ କୁହ ଲେଖିଲା ମୁଁ ଜାଣି କ'ଣ କହୁଛି, ମୁଁ ଯାହା କହିଲେ ସେ କ'ଣ କ'ଣ ମାନେ ଯେଉଁ ଆମ ଆମ୍ବ ଗଛ ଆମ୍ବ ଗଛ ଖନା ଭାଇ କେମିତି କହିଦେଉଛ ନା ଦିଟା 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 ହଁ କହୁଛି ମୋର ଦିଟା ଅଲରେଡ଼ି ଝିଅ ପୁଅ ହେଇଗଲେଣି ଦିଟା, ଗୋଟେ ଝିଅଟେ ଗୋଟେ ପୁଅଟେ ବର୍ତ୍ତମାନ ପାଇଁ କେମିତି କହୁଛି, ମୁଁ କହୁଛି ମୁଁ ଟୋଟାଲ ବାହାରି ମୋତେ ମିଳୁନା କ'ଣ କ'ଣ ମୋର କିଛି ହେଇନି ବୋଲି ସେ କହୁଛି ଭାଇ। ଆଉ ଦେଖନ୍ତୁ ଭାଇମାନେ ଆଉ ହାତଟା ଯେଉଁ ନାଇଁ ଯେଉଁ ମାରୁଥିଲି ଜରି ଗୁଳି ଦେଇଛି କାହିଁକି ନା ସାହୁ କନା ସୂତା ଗୁଳେଇକି ଆଣ୍ଡେ ରଖିକି ଆଣ୍ଡେ ବିଲବାଦି କାମ କରିକି ସବୁ ହାତ ଖଣ୍ଡିଆ ହେଇଯାଇଛି କୋବି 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 ଚାଲ ଯିବା ଇଆଡ଼େ ଯିବା ଇଆଡ଼େ ଯିବା ରୁଆ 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 ହେଇଛି ଇଏ ଆଜି ଟୋଟାଲ ଉପରେ ରୁଆ ହେଇଛି ବୋଲି ବିଲଟା ଭାଇମାନେ କନା ଭାଇ କହୁଛି ଆମର। ଆଉ ଦେଖନ୍ତୁ କ'ଣ ହେଇଛି ଭାଇ ପୁରା ଚିକ୍କଣ ଭଲ ମାରେ ରୁଆ ହେଇଛି
ପାଣି ଫୁଲ ହେଇକି ରୁଆ ହେଇଛି, ବୁଝିଲା ନା? ପାଣି ଫୁଲ ହେଇଛି, ରୁଆ ହେଇଛି, ପାଣି ମାନେ ନଦୀଟା ଯେଉଁଠି ଅଛି ନା ସେ ପାଣି ଦେଖାଉଛି, ପାଣି ଫୁଲ ହେଇଛି ଆଉ ରୁଆ ହେଇଛି, ଫୁଲ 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 ହବ ହଁ ଠିକ୍ ଅଛି ଠିକ୍ ଅଛି, ପୁରା ରେଡ଼ି ଚାକା ଲଗା ବୁମ୍ ବୁମ୍ ହଁ ଝାଡ଼ା ଯିବେ ବ୍ୟସ୍ତ ହେବନି, ଝାଡ଼ା କଦଳୀ ଶୋଇ ପଡ଼ିଛି ବଡ଼ ବଡ଼ ହେଇକି ସବୁ ଦେଖ ମାନେ ବୁଝିଏ ବୁଝିପାରୁଛ କ'ଣ କହୁଛି ବୁଝ ଭାଇ ମାନେ, ମୁଁ କିଛି ବୁଝିପାରୁନି ପ୍ରାୟ, କିନ୍ତୁ 70% ବୁଝିଯାଉଛି ଆଉ 30% ବୁଝିପାରୁନି। କ'ଣ ଖାଇଲୁ ଖାଇଲୁ? ହଁ କ'ଣ କ'ଣ ଭାତ ଡାଲି ଯାଉ ଯାଉ ଓ ଓଥା ମାନେ କଟା ବାଇଗଣ ବାଇଗଣ ଭଜା ବାଇଗଣ ଭଜା ଆଳୁ ଆଳୁ ଭଜା କଣ ବୁଝିପାରିଲି ବୁଝିପାରିଲି କଣ ଭାତ ଡାଲି ଅଦା ବାଇଗଣ ଆଳୁ ଗୁଳିଆ ହେଇଛି ସନ୍ତୁଳା ଓ ସନ୍ତୁଳା ଛୁଇଁ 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 କଦଳୀ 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 ରେଡ଼ି ବୁଝିଲା ନା କ'ଣ କ'ଣ ଖାଇଛି? ଭାତ ଡାଲି ସୁନ୍ତୁଳା ଗୋଟେ ଥିଲା, ଆଳୁ ପଡ଼ିଥିଲା, ବାଇଗଣ ପଡ଼ିଥିଲା, ଛୁଇଁ ପଡ଼ିଥିଲା, ତାପରେ କଦଳୀ ପଡ଼ିଥିଲା, ତାକୁ ସାକ୍ଷ କରି ଦେଖୁଥିଲା ଭାଇମାନେ ଆମ କନା ଭାଇ ଆଉ ସେ ସାର ଯିଏ କନା ଭାଇ ସିଆଡ଼େ ଯିବ ଆଉ ଭାଇମାନେ ଆମେ ଟିକେ ଏଠି କାମ କରିବା ବସିବା ଟିକେ ଆଉ ତାପରେ ଯିବା କ'ଣ କରିବା ଆଉ। ଓକେ ଟାଟା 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 ତୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ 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 ଇଆଡ଼େ ଲାଇକ୍ ଦେଖ ଲାଇକ୍ କରିଦିଅ ଲାଇକ୍ କରିଦିଅ। ଓକେ ଭାଇମାନେ ସେ ଗଲା, ଆମେ ଯିବା ଇଆଡ଼େ ବସିବା ତ ଏଇଠି ଆଉ ପାଣି ପାଖରେ ବସିବା, ଭଲ ଜାଗାଟା ନେଇକି ଏଠି ବସିବା ଆରାମସେ ଟାଇମ୍ ସନ୍ଧ୍ୟାବେଳେ ଯାଇକି ବିତେଇବା, ମନ ବହୁତ ଦୁଃଖ ଭାଇମାନେ। ତ ଭାଇମାନେ ଆସିକି ରାତି ଆସିକି 10:11 ହେଲି ଆଉ ଦୋକାନ ପଡ଼ିବା ଟାଇମ୍ ହେଲି ଆଉ ମାନେ ଘରେ କ'ଣ କହିଲେ ଟିକେ ମୋତେ ସାଧା ଲାଗିଲାନି ବୋଲି ଭାଇମାନେ ବିସ୍କେଟ୍ ଖାଇ ବୋଲି ଆସିଲି, ଆଉ ବିସ୍କେଟ୍ ଖାଇକି ଆସି ଶୋଇବି। ଓକେ ବରଷ ବିସ୍କୁଟ ବରଷ ନା ବରଷ କ'ଣ ଲେଖା ହେଉଛୁ ଆଉ ତ ଲାଇଭ୍ ଭିଡ଼ିଓ କରିଛି ସାଙ୍ଗ କରିଛି ଆଉ ଖାଇଛ ଟିକେ।